ମାମୁନି ଦେଖି କେଡ଼େ ସୁନ୍ଦର ନଦୀ, ଚାଲ ଟିକେ ପାଖକୁ ଯାଇ ବୁଲି ଆସିବା। ହଁ ଭାଇ ଚାଲ, କେଡ଼େ ସୁନ୍ଦର ନଦୀ ହେଇଛି, ଟିକେ ବୁଲି ଆସିଲେ ଭଲ ଲାଗିବ। ମାମୁନି ଦେଖିଲୁ ସେ ନଡ଼ିଆ ଗଛ ପାଖରେ କିଏ ଗୋଟେ ଠିଆ ହେଇଛି ବୋଧେ? ନା ମ ଭାଇ, ଏଟା ଗଛଟା ଏମିତି ଦୂରରୁ ଦେଖାଯାଉଛି। ହଁ ଚାଲିଲୁ ଚାଲିଲୁ, ପାଖକୁ ଯାଇ ଟିକେ ଦେଖିବା ସେଟା ଗଛ ନା ଆଉ କିଏ। ଆରେ ମାମୁନି ସତରେ ଏଇଟା ଗୋଟେ ଭୂତଟା ବୋଧେ? ନା ମ ଭାଇ, ଏଇଟା ଅନ୍ୟ କିଛି ହେଇଥିବ। ମାମୁନି ଚାଲେ ଏଠୁ ଜଲ୍ଦି ପଳେଇବା, ନହେଲେ ସେ ଆମକୁ ଖାଇଦେବ। ହଁ ଭାଇ ଚାଲେ ଏଠୁ ଜଲ୍ଦି ପଳେଇବା, ମତେ ବି ଭୀଷଣ ଡର ଲାଗୁଛି। ଜଲ୍ଦି ଚାଲେ ଭାଇ, ଜଲ୍ଦି ଚାଲ, ଦୌଡ଼ି ଚାଲ। ବହୁଦିନ ପରେ ଆଜି ତୁମକୁ ପାଇଛି। ଆଜି ମୁଁ ତୁମମାନଙ୍କୁ କଞ୍ଚା ଖାଇଦେବି। ମାମୁନି ଚାଲେ ଜଲ୍ଦି ପଳେଇବା, ଚାଲେ ଦୌଡ଼ି ଚାଲ, ସେ ଆମକୁ କଞ୍ଚା ଖାଇବି କହୁଛି। ଭାଇ ରହ ରହ ରହ, ମୁଁ ଯାଉଛି, ମୁଁ ଆଉ ଦୌଡ଼ି ପାରୁନି ଭାଇ, ମୋ ହାତ ଗୋଡ଼ ଥରୁଛି ଭାଇ, ରହିଯା ଭାଇ। ମାମୁନି ଦେଖେ ପଛକୁ ଦେଖେ, ସେ ପୁଣି ଆମ ପଛେ ଆସୁଛି। ଚାଲ ମାମୁନି ଜଲ୍ଦି ଦୌଡୁ। ମାନେ କୁଆଡ଼େ ଚାଲିଗଲେ? ବହୁତ ଦିନ ପରେ ମୁଁ ଦୁଇ ଜଣଙ୍କୁ ପାଇଥିଲି ଆଜି ମୋ ଶିକାର କରିବା ପାଇଁ। ମୁଁ ଆଜି ବହୁତ ଠକିଗଲି। ହଉ ଚାଲେ ଆମେ ପଳେଇଯିବା, ମୋ ନିଜ ଘରକୁ ଯାଉ, ସେଇଠାରେ ମୁଁ ଟିକେ ବିଶ୍ରାମ କରିବି। ଆଜି ବଞ୍ଚିଗଲା ମାମୁନି, ଆଜି ବହୁତ ବଡ଼ ବିପଦରେ ପଡ଼ିଯାଇଥିଲା। ହଁ ଭାଇ, ମୁଁ ବି ବହୁତ ଥକି ଯାଇଛି ଭାଇ, ଆଜି ମୁଁ ମୋର ବଞ୍ଚିଗଲା ଭାଇ। ତମେ ଭଲ ହେଲା ଦେଖିଦେଲ, ଆଉ ସେ ଯେମିତିକା ହେଇଥିଲା ମୁଁ ତାକୁ ଦେଖି ପୁରା ଡରି ଯାଇଥିଲି। ଆଜି ଆମେ ଦୁଇ ଜଣଙ୍କର ଭାଗ୍ୟ ଭଲ, ଆମେ କେମିତି ତା ହାବୁଡ଼ରୁ ବଞ୍ଚିଗଲା। ତାହେଲେ ମାମୁନି ଗୋଟେ କଥା କହ, ଏଇଥିରୁ ଆଜି କଣ ଶିକ୍ଷା ପାଇଲୁ? ହଁ ଭାଇ, ଏଇଥିରୁ ଆଜି ମୁଁ ଏଇ ଶିକ୍ଷା ପାଇଲି ଯେ ବାପା ମାଙ୍କୁ ନ କହି ଅଚିହ୍ନା ଜାଗାକୁ ଯାଇ ଏକୁଟିଆ ବୁଲିବା କଥା ନୁହଁ, ଆଦୌ ଉଚିତ ନୁହଁ ଭାଇ। କାରଣ ସେଇଠାରେ କିଛି ବି ବିପଦ ଥାଇପାରେ। ବାପା ମାଙ୍କୁ ଯୁଆଡ଼େ ଯାଉ ତାଙ୍କୁ କହିକି ଯିବା ଉଚିତ। ହାଇ ଫ୍ରେଣ୍ଡ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ବନ୍ଧୁଗଣ, ଆମର ଚ୍ୟାନେଲ ଓଡ଼ିଆ କାର୍ଟୁନ ଯଦି ଆପଣମାନେ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଶୀଘ୍ର ଯାଇ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ହସେଇବା କନ୍ଦେଇବା ପାଇଁ ଆମେ ଯେଉଁ ଚେଷ୍ଟା କରି ଭିଡ଼ିଓ କରୁଛୁ, ଆଉ ଏବେ ନୂଆ ଭିଡ଼ିଓ ମଧ୍ୟ ଛାଡ଼ିବୁ, ଆପଣମାନେ ନିଶ୍ଚୟ ଦେଖନ୍ତୁ ଏବଂ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।